ନମସ୍କାର, ମୁଁ ମାନସୀ। ମୋର ଏମ୍ଏମ୍ସ କିଚେନ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ପରଟା ୱିକ୍ର ଲାଷ୍ଟ ଡେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକିରି ଆସିଛି ପନିର ପରଟା। ତାହେଲେ ଚାଲନ୍ତୁ ଦେଖିବା, ମୁଁ ଆଜିର ପନିର ପରଟାକୁ କିପରି ଭାବେ ତିଆରି କରିଛି। ପନିର ପରଟା ପାଇଁ ପ୍ରଥମେ ମୁଁ ଅଟା ଚକଟି ନେଇଛି। 1 କପ୍ ବା 200 ଗ୍ରାମ ଅଟାରେ ଅଳ୍ପ ଲୁଣ ଆଉ 1 ଚାମଚ ତେଲ, ଯେକୌଣସି ଖାଇବା ତେଲ, ସୋରିଷ ତେଲକୁ ଛାଡ଼ିକିରି ଆପଣମାନେ ନେଇପାରିବେ। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଦେଇକିରି ମୁଁ ଭଲ ଭାବେ ଅଟାକୁ ପ୍ରଥମେ ଚଟକି ନେଇଛି। ଦେଖନ୍ତୁ, ଆମର ଅଟା ଚଟକା ରେଡ଼ି ହେଇଗଲା। ଏହାକୁ ଏବେ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଛି, ଟିକେ ସେଟ୍ ହେବା ପାଇଁ ଘୋଡ଼େଇକି ରଖିଦେଇଛି ପାଖାପାଖି ଅଧା ଘଣ୍ଟା। ଏବେ ପନିର ପରଟା ପାଇଁ ଷ୍ଟଫିଂ ତିଆରି କରିବା। ଏଥିପାଇଁ ମୁଁ ନେଇଛି 100 ଗ୍ରାମ ପନିର, 100 ଗ୍ରାମରୁ ଟିକେ ବେଶୀ ହେବ। ଛୋଟ ଛୋଟ ଦୁଇ ପିସ୍ ଯେତିକି ଥିଲା, ମୁଁ ସବୁ ନେଇଯାଇଛି। ଆଉ ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା ଦୁଇଟା ଆଉ କିଛି ଧନିଆ ପତ୍ର, ସବୁକୁ ଏକଦମ ଟିକେ ଟିକେ କରି କାଟି ନେଇଛି। ଏବେ ଏହାକୁ ପନିରକୁ ଆମେ କୋରି ନେବା ପୁରା ପତଳା କୋରଣୀରେ। ବହୁତ କମ୍ ତେଲ ମସଲା ଦେଇକରି ଏହାର ଷ୍ଟଫିଂ ଆଜି ଆମେ ତିଆରି କରିବା। ଛୋଟ ଛୁଆମାନଙ୍କ ପାଇଁ ତିଆରି କରୁଥିଲେ କଞ୍ଚା ଲଙ୍କା ଦେବେ ନାହିଁ। ଏବେ ଏଥିରେ 1 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଗରମ ମସଲା ଗୁଣ୍ଡ, ଆଉ ଆମର କଟା ହେଇକି ରଖା ହେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ସବୁକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ଅଳ୍ପ ଟିକେ ଟମାଟୋ କେଚପ୍ ମଧ୍ୟ ଦେଇକିରି ଗୋଳେଇବା, କାହିଁକିନା ଛୋଟ ଛୁଆମାନେ ଟମାଟୋ କେଚପ୍କୁ ପସନ୍ଦ କରିଥାନ୍ତି ଆଉ ବଡ଼ମାନଙ୍କୁ ବି ଭଲ ଲାଗିଥାଏ, ଟିକେ ଚଟପଟା ସ୍ୱାଦ ଆସିଥାଏ। ତାପରେ ସବୁକୁ ଭଲ ଭାବେ ଗୋଳେଇ ଦେଲା ପରେ ଆମେ ଯେଉଁ ଅଟା ଚକଟିକି ରଖିଛୁ, ତା ଭିତରେ ଷ୍ଟଫିଂ ଭରିବା। ଆପଣମାନଙ୍କୁ ଯେଉଁ ସେପ୍ର ପରଟା କରିବାକୁ ଇଚ୍ଛା ଲାଗିବ, ଆପଣ ସେଇ ସେପ୍ କରିପାରିବେ। ମୁଁ ଆଜି ଏହାକୁ ଜଷ୍ଟ ଖାଲି ଗୋଟେ ଫୋଲ୍ଡ କରିବି, ମାନେ ହାଫ୍ ସେପ୍ର ଆମର ଗୋଟେ ଗୋଲ ରୁଟିର ଅଧାରେ ମୁଁ ପନିରର ଷ୍ଟଫିଂ ଦେବି, କାହିଁକିନା ଏଇ ପ୍ରକାରେ ଷ୍ଟଫିଂ ଦେଲେ ଟିକେ ପନିରର ଷ୍ଟଫିଂଟା ବେଶୀ ଲାଗିଥାଏ ଆଉ ଖାଇବା ପାଇଁ ପରଟାଟା ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଜଷ୍ଟ ଖାଲି ଗୋଟେ ଫୋଲ୍ଡ କରିବି। ଏବେ ଏହାକୁ ହାଲକା ହାଲକା ଭାବରେ ବେଲି ନେବେ। ପ୍ରଥମେ ଆମର ରୁଟିଟାକୁ ଟିକେ ପତଳା କରି ବେଲିଥିବେ, ଯାହାଫଳରେ ଆମର ଫୋଲ୍ଡ କଲା ପରେ ଆଉ ବେଶୀ ବେଲିବାକୁ ପଡ଼ିବ ନାହିଁ। ଟିକେ ବେଶୀ ଷ୍ଟଫିଂ ଦେଲେ ହିଁ ପରଟାଟା ବେଶୀ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପ୍ରଥମେ ଏମିତି ଟିକେ ଚାରିଆଡ଼ୁ ପ୍ରେସ୍ କରିଦେବେ, ଯାହାଫଳରେ ଆମର ଭିତର ପୁରଟା, ଷ୍ଟଫିଂଟା ବାହାରିବନି ବାହାରକୁ। ତାପରେ ହାଲକା ହାତରେ ବେଲି ଦେବେ। ଏବେ ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇଛି, ଲୁହା ତାୱା। ଆପଣମାନେ ଚାହିଁଲେ ନନ୍ଷ୍ଟିକ୍ ତାୱା ମଧ୍ୟ ସେକିପାରିବେ। ଆଉ ମୁଁ ପରଟାକୁ ତାୱାରେ ଭଲ ଭାବେ ରିଫାଇନ୍ ତେଲ ଦେଇକି ସେକି ନେଇଛି। ଆପଣମାନେ ଚାହିଁଲେ ଏଠାରେ ବଟର୍ କିମ୍ବା ଗାଈ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଆମ ଘରେ ଯେହେତୁ କେହି ଗାଈ ଘିଅ ପସନ୍ଦ କରନ୍ତି ନାହିଁ, ମୁଁ ସବୁ ପରଟାକୁ ରିଫାଇନ୍ ତେଲରେ ହିଁ ସେକିଥାଏ। ଦେଖନ୍ତୁ, ସବୁଆଡ଼ୁ ପୁରା ଲାଲ ହେଇଗଲା ପର୍ଯ୍ୟନ୍ତ ପରଟାକୁ ସେକିବା ଏବଂ ଏହାକୁ ଆମେ ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବା। ତରକାରୀ ସାଙ୍ଗରେ ଖାଇଲେ ମଧ୍ୟ ଭଲ ଲାଗିଥାଏ, କିନ୍ତୁ ଏସବୁ ଷ୍ଟଫିଂ ପରଟା ଗୁଡ଼ିକ ପ୍ରାୟତଃ ଚଟଣିରେ ଖାଇଲେ ହିଁ ବେଶୀ ଟେଷ୍ଟି ଲାଗିଥାଏ। ଆମର ରେଡ଼ି ହେଇଗଲା ପନିର ପରଟା। ଏହିପରି ଭାବରେ ଥରେ ଆପଣ ପନିର ପରଟା ତିଆରି କରନ୍ତୁ ଏବଂ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।